ହାଏ ଫ୍ରେଣ୍ଡସ୍, ଆଜି ବନେଇବା ଖାସ୍ତା ପକୁଡ଼ି। ମୁଁ ଫାଷ୍ଟ ବେସନକୁ ଚଲେଇ ଦେଲି। ତାପରେ ଆମେ ପିଆଜ, ମିରସିଙ୍ଗା ପତ୍ର, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ସୋଡ଼ା ପକାଇବା, ସୋଡ଼ା ଖାର, ଲୁଣ ଆଉ ଆମେ ତେଲ ଟିକେ ଅଧିକ ପକାଇବା। ଖାସ୍ତା ଯେହେତୁ ଦରକାର, ନା ହେଉଛି ଖାସ୍ତା ପକୁଡ଼ି, ସେଥିପାଇଁ ତେଲ ଟିକେ ଅଧିକ ଦରକାର। ସେଟାକୁ ଭଲ ଭାବରେ ମିଶାଇକି ଯାହା ବି ଆମେ କାଟିଥିବା ପିଆଜ, କଞ୍ଚା ଲଙ୍କା ଏସବୁ ସେତିକି ପକାଇଦେବା। କେହି କେହି ଆଣ୍ଟ ପକୁଡ଼ି ବି କୁହନ୍ତି। ପାଣି ଅଳ୍ପ ଅଳ୍ପ ପକାଇକି ତାକୁ ଚକଟି ଦେବା। ପୁରା ନରମ ଯେମିତି ରୁଟି ଚକଟା ହେଉଛି ଅଟା, ସେମିତି ନ କରିକି ଟିକେ ଟାଣ ରଖିବା, ଶୁଖିଲା ରହିବ। ତାପରେ ଆମେ ୟାକୁ ଯେମିତି ହେଲେ ଟିକେ ଗୁଣ୍ଡ ଗୁଣ୍ଡ ଛିଡ଼େଇକି ଇଏ କରିଦେବା ଅଟାଟାକୁ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ମିଡ଼ିୟମ୍ ଜାଳରେ ୟାକୁ ଛାଣିଦେବା। ଟାଣ୍ଟାଣା, ରେଡ଼ି ହେଇଗଲା ଆପଣଙ୍କର ଖାସ୍ତା ପକୁଡ଼ି। ଖାଆନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିବେ।